ଆପଣମାନେ ଭାବୁଛନ୍ତି ନା, ଏତେ ସଜା ସୁନ୍ଦର କ'ଣ ପାଇଁ ହେଇଛି? ଚାଲନ୍ତୁ, ମୁଁ କହିବି ଆଜି କ'ଣ ପାଇଁ ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଜି ଆମ ଡିଅନ୍ ଅଟୋମୋଟିଭ୍ ସୋରୁମ୍ ସୁନ୍ଦର ଭାବରେ ସଜା ହେଇଛି, କାହିଁକି ନା ଆଜି ସିଆରାର ଲଞ୍ଚିଂ ହେଉଛି। ଆଉ ଏଇ ସିଆରା ଲଞ୍ଚିଂ ଦେଖିବା ପାଇଁକା ଦେଖନ୍ତୁ କେତେ ଗହଳି ହେଇଛି, କେତେ ଅଡ଼ିଏନ୍ସ ଅଛନ୍ତି, କେତେ କଷ୍ଟମର ଅଛନ୍ତି। ଆଉ ୟାକୁ ଦେଖିବା ପାଇଁ ଆମେ ଏତେ ଗହଳିରେ ଠିଆ ହେଇଛୁ। ତାପରେ ଆମର ସିଆରାକୁ ୱେଟ୍ କରିଛୁ କି ସିଏ କେତେବେଳେ ତଳକୁ ଆସିବ, ଆମେ ତାକୁ ଦେଖିବୁ। ଏତେ ଗହଳି ଭିତରେ ମୋତେ ତ ଠିକ୍ସେ ଦେଖାଯାଉନଥିଲା। ଫିର୍ ମୁଁ ଗୋଟେ ଚେୟାର ଉପରେ ଠିଆ ହେଇକି ଦେଖିଲି। ଫାଇନାଲି ଆମର ସିଆରାର ଲଞ୍ଚିଂ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଯେହେତୁ ମୁଁ ଟିକେ କ୍ୟୁଟ୍ ହାଇଟ୍, ସେଥିପାଇଁ ମୋତେ ଟିକେ ତଳେ ଦେଖାଗଲାନି। ମୁଁ କ'ଣ କଲି, ଗୋଟେ ଚେୟାର ଉପରେ ଠିଆ ହେଇକି ଭିଡ଼ିଓ ଟିକେ ଆରମ୍ଭ କରିଦେଲି। କେତେ ମିଡ଼ିଆ ଭାଇମାନେ ଆସିଛନ୍ତି। ସବୁ ମିଡ଼ିଆ ଭାଇମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ସିଆରାର ଲଞ୍ଚିଂ ହେଇଗଲା। ୟା ଭିତରେ ଏତେ ଗହଳି ହେଇଯାଇଥିଲା ଯେ ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦେଲି କି କେତେ ସୁନ୍ଦର ଭାବରେ ଦେଖାଯାଉଛି, ଲାଇଟିଂ ସବୁଆଡ଼େ ପଡ଼ୁଛି। ମୋତେ ଟିକେ ଭଲ ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା କି ଟିକେ ଡ୍ୟାନ୍ସ କରିବା ପାଇଁକା। ଦେଖିଲେ ବହୁତ ସୁନ୍ଦର ଲାଗୁଛି ନା? ଏ ଭିଡ଼ିଓଟି ମୁଁ କରିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ବାଣ ଫୁଟିବ। ଏଇ ବାଣକୁ ହିଁ ମୁଁ ଅପେକ୍ଷା କରିଥିଲି। ଏତେ ସୁନ୍ଦର ବାଣ ଫୁଟୁଥିଲା, ତାକୁ ଭିଡ଼ିଓ ନ କରିକି କ'ଣ ରହିହେବ? ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣ ଫୁଟୁଛି। ଯିଏ ବି ପ୍ଲାନ୍ କରୁଛନ୍ତି ସିଆରା ଗାଡ଼ି କିଣିବା ପାଇଁକା, ସମସ୍ତେ ଡିଅନ୍ ଅଟୋମୋଟିଭ୍ ଯେଉଁଟା ସାମନ୍ତରାପୁରରେ ଅଛି, ସେଇଠିକି ଆସିବେ, ଆମ ସୋରୁମ୍ରୁ ଗାଡ଼ି କିଣିବେ। ତାପରେ ଆମେ ବାହାରି ଯାଇଥିଲୁ ଟିକେ ଖାଇବା ପାଇଁକା। ଆମର ଖାଇବା ପ୍ରୋଗ୍ରାମ୍ ବି ଚାଲିଥିଲା। ତ ଖାଇବାରେ ମୁଁ ପାମ୍ପୁଡ଼ି ଚାଟ୍ ଖାଇସାରିଥିଲି। ତା ଭିତରେ ଭାବିଲି କି ଟିକେ ଭିଡ଼ିଓ କରିଦେବି ସମସ୍ତଙ୍କର। ତା ଭିତରେ ଭିଡ଼ିଓ କରା ସରିଲା। ତାପରେ ମୋତେ ଖାଇବା ଆରମ୍ଭ ହେଇଗଲା। ଖାଇବାରେ ମୁଁ ପ୍ଲେଟ୍ ଧରିକି ଚାଲିଲି ଖାଇବା ଆରମ୍ଭ କରିବା ପାଇଁ। ଆଣ୍ଡ ଖାଇବାରେ ଥିଲା ମୋର ଆଳୁଦମ ଆଉ ବରା, ତାପରେ ଚାଉମିନ। ଆଉ ତାପରେ ଖାଇସାରିଲା ପରେ ମୋତେ ଟିକେ ଇଚ୍ଛା ହେଲା ଜିଲାପି ଖାଇବା ପାଇଁକା। ସେଠି ଜିଲାପି ଛାଣିବାର ଦେଖିକି ମୁଁ ଆଉ ରହିପାରିଲିନି। ଜିଲାପି ଖାଇବା ସରିଲା ପରେ ଏଇଠି ଗୀତ ଟିକେ ଶୁଣି ନିଅନ୍ତୁ କିରିଶର। ଯେହେତୁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ବି ଥିଲା, ଏଠି ଆମର ଗୀତ ବି ଆରମ୍ଭ ହେଇଯାଇଥିଲା। ତାପରେ ଆମର ଟିକେ ଡ୍ୟାନ୍ସ ହେଇଗଲା। ଏଇଟା ରଙ୍ଗବତୀ ଗୀତରେ ଡ୍ୟାନ୍ସ ହେଇଯାଇଥିଲା। ଗୀତ ସାଉଣ୍ଡଟା ତ ଶୁଣାଯାଉନି। ତାପରେ ସରିଗଲା, ଆମେ ଗୋଟେ ଫଟୋ ଉଠେଇକି ଘରକୁ ଗଲୁ।